ଯୋଗାଣରେ ଲକ୍ଷାଧିକ ଟଙ୍କା ଶୋଷି ନେଲେ ବିଜେଡି ନେତା। ଏକ ମାସ ଟ୍ରାକ୍ଟର ଜଳ ଯୋଗାଣରେ 4,40,000 ଟଙ୍କା କରାଯାଇଛି ବିଲ୍। ପିଓ ନିଜ ଦୋଷ ଖସାଇ ଦିଅନ୍ତି। 4,40,000 ବିଲ୍ କରିବାରେ ଦୋଷ କାହାର? ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ନା RWSS ଜେଇ ବାଲିକୁଦାଙ୍କର? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର ଅନେକ ଗ୍ରାମର ଭୂତଳ ଜଳ ଲବଣାକ୍ତ ଯୋଗୁଁ ଶୋଭାଠାରୁ ପାଇପ୍ ପାନୀୟ ଜଳ ପ୍ରକଳ୍ପ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଶୋଭାରୁ ସିଧାସଳଖ ପାନୀୟ ଜଳ ତେନ୍ତୁଳିବେଲାରୀ ସମ୍ପରେ ପହଞ୍ଚି କୁସୁପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ଯାଏ। ଅତ୍ୟଧିକ ଜଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ତେନ୍ତୁଳିବେଲାରୀ ହାଟରେ ସୋଲାର ଜଳ ପ୍ରକଳ୍ପ ଯୋଗାଣ କାର୍ଯ୍ୟକାରୀ କରୁଛି। ଏତେ ସବୁ ପାନୀୟ ଜଳ ପ୍ରକଳ୍ପ ଥିଲେ ବି ଟ୍ରାକ୍ଟର ଜଳ ଯୋଗାଣ ବାବଦରେ ଏକ ମାସରେ ଉଠାଣ ହୋଇଛି 4,40,000 ଟଙ୍କା, ଯାହାକି ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥ ଆର୍ଥିକ ବର୍ଷ 2020-21 ପାଇଁ। ଏ ସମସ୍ତ ଅନିୟମିତତା ତଥା ଏକ ମାସ ଭିତରେ ଟ୍ରାକ୍ଟର ଜଳ ଯୋଗାଣ ବାବଦରେ 4,40,000 ଟଙ୍କା ବିଲ୍ ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ଦାସ। ଶୁଣନ୍ତୁ। ବିଲ୍ ଜେଇ କରିଛନ୍ତି ନା, ଆଉ ଜେଇ ପଚାରିବେ, ଆଉ ଆମକୁ କେମିତି ପଚାରିବେ? କଣ ଜେଇ ବିଲ୍ କରିଛନ୍ତି, ଆମେ ପେମେଣ୍ଟ କରୁଛୁ। ରାସ୍ତାଟା ଆମେ ରଖିବୁ 2 ଲକ୍ଷ, ରାସ୍ତାଟା ଯଦି 50,000 କରିଦେଲେ ତାକୁ ଜେଇ ବିଲ୍ କଲା, ଜେଇ ଯାଇନା। ଆଉ ରୋଲ କଥା ତ ପଚାରିଲେ ଅଲଗା କଥା, କିନ୍ତୁ ମାନେ ସେମାନେ ତ କରିଛନ୍ତି ବିଲ୍, ରୋଲ କଣ କରାଯିବ? ବିଲ୍ ଟା ମାନେ ସେମାନେ କରିଛନ୍ତି ନା, ଲଗ୍ ବୁକ୍ ମେଣ୍ଟେନ କରିଛନ୍ତି ସେମାନେ।